ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବରଚିକୁ। ତ ଏଇଠି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶିଆଲ୍ ଗାଁ ଷ୍ଟାଇଲ୍ର ମଟନ୍ ତରକାରୀ, ଯେଉଁଟାକି ଆଗକାଳରେ ହାଣ୍ଡିରେ ଚୁଲିରେ ହେଉଥିଲା। ଏବେ ତ ସେଇଟା ପସିବଲ୍ ହେଉନି ଆଉ ମଟନ୍ ସିଝିବାକୁ ବି ଟାଇମ୍ ଲାଗୁଛି। ତ ମୁଁ ସେମ୍ ପ୍ରଣାଳୀ କେବଳ ପ୍ରେସର୍ କୁକର୍ରେ କରିଛି, ଯେଉଁଥିରେ ବହୁତ କମ୍ ମସଲାରେ, ଯେଉଁଥିରେ ବେଶୀ ମସଲା ଗୁଣ୍ଡ ଦରକାର ନାହିଁ, ବହୁତ କମ୍ ତେଲରେ ବି ଭଲ ମଟନ୍ ତରକାରୀ ହେଇଯିବ। ଏଇଠି ମୁଁ ଆଳୁକୁ, ବଡ଼ ବଡ଼ ସାଇଜ୍ର ଆଳୁ ନେବେ ଯେଉଁଟାକି ଭଲ ଲାଗିବ ମଟନ୍ରେ, ତାକୁ ଦୁଇ ଫାଳ କରି ନେଇଛି। ମସଲା ପାଇଁକି ମୁଁ ଏଠି 3ଟା ବଡ଼ କୋଲା ରସୁଣ, ଅଦା, ଶୁଖିଲା ଲଙ୍କା 4ଟି, ବଡ଼ ଅଳେଇଚ ଗୋଟେ, 2ଟା ଗୁଜୁରାତି, 8ରୁ 10ଟି ଗୋଲମରିଚ ଆଉ 1.5 ଚାମଚ ଧନିଆ, 1 ଚାମଚ ଜିରା ନେଇଛି। ତ ଗାଁ ଗହଳିରେ ଆଗେ ସବୁ ଏମିତି ଗୋଟା ମସଲାକୁ ବାଟିକି କରୁଥିଲେ, ଯାହାଦ୍ୱାରା ତରକାରୀ ଟେଷ୍ଟ ଲାଗୁଥିଲା। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ କାଟିକି ନେଇଛି ବାଟିବା ପାଇଁକି। ତ ଏଇଠି ମୋର ମଟନ୍ର ଆମାଉଣ୍ଟ ଅଛି 750 ଗ୍ରାମ। ତ ମୁଁ ଏଠି ମଟନ୍କୁ ମ୍ୟାରିନେସନ୍ ପାଇଁକି ସେଇଠି ହଳଦୀ 1 ଚାମଚ ପକାଇ ଦେଉଛି। ତ ଯେହେତୁ ମୁଁ ଏଠି ଛୋଟ ସ୍ପୁନ୍ ୟୁଜ୍ କରୁଛି, ମୁଁ ସବୁ ଡବଲ୍ ହିସାବରେ ପକାଉଛି। ଆଉ ସୋରିଷ ତେଲ ଏଇଠି 1 ଟେବୁଲ୍ ସ୍ପୁନ୍ ପକାଇକି ମୁଁ ଭଲସେ ମଟନ୍କୁ ମ୍ୟାରିନେସନ୍ କରିଦେବି। ଏଇ ଜାଗାରେ ମୁଁ ଲୁଣ ଏଇଥିପାଇଁ ୟୁଜ୍ କରୁନି, ଲୁଣ ପକାଇଲେ ମଟନ୍ରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ମୁଁ କଷିଲା ପରେ ହିଁ ମଟନ୍ରେ ଲୁଣ ପକାଇବି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ହାତରେ ଦଳିକି ମଟନ୍କୁ ମ୍ୟାରିନେସନ୍ କରିଦେଉଛି। ମ୍ୟାରିନେସନ୍ ପରେ ବେଶୀ ଟାଇମ୍ ରଖିବା ଦରକାର ନାହିଁ। ଆପଣ ମ୍ୟାରିନେସନ୍ ପରେ ମସଲା ସବୁକୁ ବଟା ବଟି ସେସବୁ ପ୍ରିପାରେସନ୍ କରିଦେଲେ ଯେତିକି 15-20 ମିନିଟ୍ ରହିବ ସଫିସିଏଣ୍ଟ ମଟନ୍ ମ୍ୟାରିନେସନ୍ ପାଇଁକି। ଆଳୁ ଆପଣଙ୍କର ଫ୍ୟାମିଲି ହିସାବରେ ଯେତିକି ଆପଣ ଖାଇବେ ସେଇ ହିସାବରେ ନେବେ। ଯେହେତୁ ମୋ ଫ୍ୟାମିଲିରେ ଅଧିକା ଆଳୁ ଖାଇବା ପ୍ରିଫର୍ କରନ୍ତି ମଟନ୍ ସହିତ, ତ ମୁଁ ସେଥିପାଇଁ ଅଧିକା ଆଳୁ ନେଇଛି। ତ ଏଠି ଭଲ ଭାବରେ ମଟନ୍କୁ ଗୋଳେଇକି ମୁଁ ମ୍ୟାରିନେସନ୍ କରିକି ରଖିଦେଲି। ତ ଏଇଠି ମୁଁ ପ୍ରେସର୍ କୁକର୍ରେ ଡାଇରେକ୍ଟ ହିଁ କରିବି। ତ ଏଇଠି ମୁଁ ପ୍ରେସର୍ କୁକର୍ ବସେଇ ନେଇଛି। ଏଇଠି 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ମୁଁ ମଟନ୍ରେ ଅଧିକା ତେଲ ୟୁଜ୍ କରେନି, ଯେହେତୁ ମଟନ୍ରେ ଅଲରେଡ଼ି ଫ୍ୟାଟ୍ ଥାଏ। ତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଦେଇଛି, ଯେଉଁଟାକି ଭଲ କଲର୍ ଆସିବ। ତ ଚିନି ଟିକେ ଉପରକୁ ଉଠିଲା ବେଳକୁ ମୁଁ ଏଇଠି ଜିରା 1 ଟେବୁଲ୍ ସ୍ପୁନ୍ ଆଉ ତେଜପତ୍ର 2ଟା ଦେଇଦେଇଛି। ତ ଏ ଭଲ ଭାବରେ ଫୁଟିଗଲା ପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, 2ଟା ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ରଖିଥିଲି, ସେ ପିଆଜ କଟାଟା ମୁଁ ଏଇଠି ଦେଇଦେଉଛି। ତ ଆପଣମାନେ ଚାହିଁଲେ ବିନା ବଟା ପିଆଜରେ ବି କରିପାରିବେ, କିନ୍ତୁ ପିଆଜ ବଟାଟା ଦେଲେ ମସଲାଟା ମାନେ ଗ୍ରେଭିଟା ଟିକେ ମୋଟା ହେବ ଓ ଝୋଳଟା ବି ଟିକେ ମୋଟା ରହିବ। ଯେହେତୁ ଆମର ଓଡ଼ିଆ ଘରମାନଙ୍କରେ ଅଧିକା ଝୋଳ ଖାଇବାକୁ ପସନ୍ଦ କରୁ, ତ ଟିକେ ମସଲାଟା ପିଆଜ ଦେଲେ ଅଧିକା ଟିକେ ଝୋଳ ଆପଣଙ୍କ ରହିପାରିବ, ନହେଲେ ଝୋଳଟା ପାଣିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବେ ଘୋରେଇକି ଭାଜୁଛି। ଘୋରେଇକି ଭାଜିଲେ ପିଆଜଟି ଜଲ୍ଦି ଭାଜି ହେଇଯାଏ। ପାଖାପାଖି 5ରୁ 7 ମିନିଟ୍ ପରେ ପିଆଜକୁ ପୁରା ମୁଁ ଏମିତି ଲାଲ କରିକି କଡ଼କ ଭାବେ ଭାଜି ଦେଇଛି। ତ ଏଇଠି ମୁଁ ଯେଉଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ବାଟିକି ପକାଇ ଦେଉଛି। ଏଇଟା ଖାଲି ପିଆଜ ମୁଁ ଯେଉଁ ବାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଏ ପିଆଜକୁ ମୁଁ ଏବେ ଭଲ ଭାବେ କଷିବି, ଯେମିତି ଲାଲ ପଡ଼ିଯିବ ଆଉ ତା'ର ପାଣି ଅଂଶଟା ମରିଯିବ ଆଉ ପିଆଜର ସ୍ମେଲ୍ଟା ଛାଡ଼ିଯିବ। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ପାଖାପାଖି 2ରୁ 3 ମିନିଟ୍ ଭଲସେ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ମୁଁ କଷୁଛି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ଲାଲ ପଡ଼ିଯାଇଛି ମୁଁ କଷିଲା ପରେ। ତ ଏଇଠି ମୁଁ ସେ ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଗୋଟା ମସଲା ଦେଇ ବାଟିଥିଲି, ସେ ମସଲାଟା ଦେଇକି ଏବେ କଷୁଛି। ତ କଷିବାକୁ ପାଖାପାଖି ମୋତେ 10ରୁ 15 ମିନିଟ୍ ସମୟ ଲାଗିଛି, କାହିଁକିନା ଯେହେତୁ ମୁଁ କମ୍ ତେଲ ୟୁଜ୍ କରିଛି ଆଉ ମସଲାକୁ ଭଲସେ ନ କଷିଲେ ବି ମଟନ୍ ତରକାରୀ ଭଲ ଲାଗିବନି। ତ ଏଇଠି ଟିକେ କଷି ହେଇଗଲା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ଟିକେ କଲର୍ ପାଇଁକି ଜଷ୍ଟ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ପକାଇଛି। ଯେହେତୁ ମୁଁ ଲଙ୍କା ବାଟିଛି ଆଉ ଗୋଲମରିଚ ବି ବାଟିଛି, ତ ମୋତେ ରାଗ ଲଙ୍କା ଗୁଣ୍ଡ କିଛି ଦରକାର ନାହିଁ ଏଥିରେ, ସେଇଥିରୁ ହିଁ ଭଲ ଟେଷ୍ଟ ଆସିବ। ତ ମୁଁ ଏଇଠି ମସଲାକୁ 10ରୁ 15 ମିନିଟ୍ କଷିଛି ଭଲ ଭାବରେ, ଯେମିତି ତେଲ ଛାଡ଼ି ଆସିବ ମସଲାରୁ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏଇଠି ମୁଁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ମଟନ୍, ସେ ମଟନ୍ଟାକୁ ଏବେ ଆମେ ଦେଇଦେବା। ଏଇଠି ମୁଁ ଚର୍ବିଟାକୁ ଯେଉଁ ଅଲଗା କାଢ଼ିଦେବି, କାହିଁକିନା ଚର୍ବି ଏଇଠି ଦେଲେ ଚର୍ବିଟା ଫିଟିଯିବ ଆଉ ବେଶୀ ତେଲିଆ ହେଇଯିବ ତରକାରୀଟା। ଚର୍ବିଟା ମୁଁ ଆଗକୁ ଦେବି। ତ ଏଇଠି କେବଳ ଖାଲି ଚର୍ବିଟା କାଢ଼ି ଦେଇକି ମୁଁ ଖାଲି ମଟନ୍ ଦେଇକି ଏବେ ଭଲ ଭାବରେ କଷିବି। ତ ମଟନ୍ ଦେଲା ପରେ ମୁଁ ଆକୁ ଭଲ ଭାବରେ 15ରୁ 20 ମିନିଟ୍ ଆହୁରି ଟିକେ ଘୋରେଇକି ପୁଣି ଟିକେ ଛାଡ଼ିକି କଷୁଥିଲି। ମଟନ୍ ଆଉ ଚିକେନ୍ ଏଇ 2ଟାକୁ ଯେତେ ଭଲ ଭାବରେ କଷିବେ, ତା'ର ତରକାରୀରେ ସେ ଝୋଳର ଟେଷ୍ଟଟା ବହୁତ ଭଲ ଆସେ। ତ ଯାହା ବି ହେଲେ ଏଇଠି ମଟନ୍ କରି କଲେ ଟିକେ କଷିଲେ ହିଁ ଭଲ ଲାଗିବ। ତ ଏଇଠି ମୁଁ ଭଲ ଭାବରେ ତାକୁ 15ରୁ 20 ମିନିଟ୍ ମଟନ୍ ପକାଇଲା ପରେ ଟିକେ ଘୋରେଇକି, ପୁଣି ମଟନ୍ରୁ ପାଣି ଛାଡ଼ିଲା ପରେ ପୁଣି କଷୁଥିଲି। ତ ଏଇଭଳିଆ ମୁଁ ତାକୁ ବାରମ୍ବାର କଷୁଥିଲି। ତ ଏଇଠି ଦେଖନ୍ତୁ, ଭଲସେ କଷି ହେଇଗଲା ପରେ ମୁଁ ଏଇଠି ଲୁଣ 2 ଟେବୁଲ୍ ସ୍ପୁନ୍ ଦେଇଛି। ଯେତିକି ଝୋଳ ପାଇଁ ଦରକାର, ମୁଁ ଏଥିରେ ଦେଇଦେଇଛି। ତ ମୁଁ ଏଠି ମସଲା ମଟନ୍ ପକାଇଲା ପରେ କିଛି ବି ପାଣି ଦେଇନି। ମଟନ୍ରୁ ହିଁ ଯେଉଁ ପାଣି ବାହାରୁଛି, ସେଇ ପାଣିରେ ହିଁ ମୁଁ ଭଲ ଭାବେ ମଟନ୍କୁ କଷୁଛି। ତ ଏଠି ମୁଁ ଘୋଡ଼େଇକି, ଲୁଣ ପକାଇ ଘୋଡ଼େଇ କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ କେତେ ପାଣି ବାହାରି ଯାଇଛି ମଟନ୍ରୁ। ତ ସେଇ ପାଣିରେ ହିଁ ମଟନ୍କୁ ଭଲ ଭାବେ କଷିବେ, ଯେମିତି ମଟନ୍ର କଞ୍ଚା ପାଣିଟା ମରିଯିବ। ତ ଏଠି ମୁଁ ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍ ପକାଇଛି। ଏଇଟା ଅପସନାଲ୍, ସେମିତି ବି ବହୁତ ଟେଷ୍ଟ ଆସିବ। ତ ଟିକେ ଭଲ ବାସ୍ନା ହେବା ପାଇଁ ମୁଁ ମିଟ୍ ମସଲା ଏଠି 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ତ ଏଠି ମିକ୍ସ କରିସାରିଲା ପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ବଡ଼ ସାଇଜ୍ର, ବଡ଼ ବଡ଼ ସାଇଜ୍ର ହିଁ କାଟିବେ, ନହେଲେ ସେଇଟା ମଟନ୍ ସିଝିଲା ବେଳକୁ ଆଳୁଟା ମେଲ୍ଟ ହେଇଯିବ। ତ ଏଇଠି ଆଳୁକୁ ମୁଁ 5 ମିନିଟ୍ କଷିକି ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବେ ମସଲା କଷି ହେଇଯାଇଛି। ସବୁ କଞ୍ଚା ପାଣି ବି, ଯେଉଁ ମଟନ୍ର ପାଣି ବାହାରେ, ସେ ବି ମରିଯାଇଛି। ତ ଏବେ ମୁଁ ଏଥିରେ ଗରମ ପାଣି ଦେଇକି, ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ଗରମ ପାଣି ଦେଇକି, ଯେହେତୁ ଆମେ ପ୍ରେସର୍ କୁକର୍ରେ କରୁଛେ, ଯେତିକି ଝୋଳ ଦରକାର ସେତିକି ହିଁ ପାଣି ଦେବେ। ଅଧିକା ପାଣି ଦେଲେ ପାଣିଆ ହେଇଯିବ। ଆଉ ହାଣ୍ଡିରେ କରୁଥିଲେ ଅଧିକା ପାଣି ଦେବାକୁ ପଡ଼େ, କାହିଁକିନା ମଟନ୍ ସିଝିଲେ ପାଣିଟା ବହୁତ ମରିଯାଏ। ତ ଏଇଠି ଯେଉଁ ଚର୍ବିଟା ମୁଁ ରଖିଥିଲି, ସେଟାକୁ ଉପରେ ଥୋଇ ଦେଇକି ଏବେ ପ୍ରେସର୍ ଦେଇଦେଲି। ମୋର ଏଇଠି ମଟନ୍ଟା ମୁଁ ଏଇଠି ତିନିଟା ସିଟି ହାଇ ଫ୍ଲେମ୍ରେ ଦେଇଥିଲି। ହାଇ ଫ୍ଲେମ୍ରେ ସିଝିଗଲା ପରେ ମୁଁ ତାକୁ 20 ମିନିଟ୍ ଛାଡ଼ି ଦେଇଥିଲି। ଗ୍ୟାସ୍ ଗଲା ପରେ ମୁଁ ଏଇଠି ଖୋଲିଛି। ମୋ ମଟନ୍ ବି ଭଲ ଭାବେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଥିରେ କୌଣସି ବହୁତ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ ମସଲା ମୁଁ ବେଶୀ ୟୁଜ୍ କରିନି। ଘର ବଟା ମସଲା ୟୁଜ୍ କରିଛି। ଗରମ ମସଲାରେ ବି ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି ଆଉ ଡାଲଚିନି ଖଣ୍ଡେ, ତାକୁ ଗୁଣ୍ଡ କରି ପକାଉଛି। କୌଣସି ପ୍ୟାକେଟ୍ ଗରମ ମସଲା ୟୁଜ୍ କରୁନି। ସେଇଥିରେ ହିଁ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ମୁଁ ପକାଇ ଦେଇଛି। ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ୍ର ମଟନ୍ ତରକାରୀ। ଏଇଟା ଆପଣ ଚାହିଁଲେ ହାଣ୍ଡିରେ ବି କରିପାରିବେ, ବଟ୍ ହାଣ୍ଡିରେ ବହୁତ ସମୟ ଲାଗିବ ମଟନ୍ ସିଝିବା ପାଇଁ। ତାକୁ ପାଣି, ଗରମ ପାଣି ଦେଇକି ଟିକେ ଅଧିକା ସମୟ ବସେଇବେ, ନହେଲେ ପ୍ରୋସେସ୍ ସେମ୍ ରହିବ। ଆଉ ବହୁତ ହି ଟେଷ୍ଟି ହେଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।